ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମଃ ନମଃ। ଆଜି ମୁଁ ବିଭୂତ କୁମାର। ମୁଁ ଆଜି ଆସିଛି ଓଡ଼ିଆ ଆଷ୍ଟ୍ରୋଲୋଜି ଚ୍ୟାନେଲ। ମୁଁ ଆଜି ଯିବି ମେଷ ରାଶି ଉପରେ। ମେଷ ରାଶି ବିଶେଷଜ୍ଞଙ୍କ ପାଇଁ ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଗୃହରେ ସତ୍ସଙ୍ଗ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ, ପିଲାମାନେ ପଢ଼ାପଢ଼ିରେ ମନ ଦେବେ, ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗୋମାୟାରେ ଗୋମାତାକୁ ପୂଜା କରନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ, ମୟୂର ପିଚ୍ଛକୁ ମହାମନ୍ତ୍ରରେ ଲାମିନେସନ୍ କରି ପାଖରେ ରଖନ୍ତୁ। ଆପଣଙ୍କର ସବୁ ଇଷ୍ଟ ଗ୍ରହ ଖଣ୍ଡନ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବେ। ବୃଷ ରାଶି। ବୃଷ ରାଶି ବିଶେଷଜ୍ଞଙ୍କ ପାଇଁ ଏ ମାସରେ ଆପଣଙ୍କର ଫଳ ମଧ୍ୟମ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ପ୍ରଶଂସିତ ହେବେ। ମାନସିକ ଅଶାନ୍ତି ଦେଖାଦେବ। ବିଦ୍ୟାର୍ଥୀମାନେ, ମହିଳାମାନେ ନିଜ କର୍ମର ଲିପ୍ତ ରହିବେ। ପ୍ରତ୍ୟେକ ଦିନ ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଦୁଃଖୀ ଦରିଦ୍ର ଖାଇବାକୁ ଦିଅନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ କ୍ଷତିର ଯୋଗ ରହିଛି। ପାରିବାରିକ ଅଶାନ୍ତି ଦେଖାଦେବ। ବାଣିଜ୍ୟ କଳାକାର ମାନେ ଆଗ୍ରହିତ କରିବେ। ବନ୍ଧୁ ସହଯୋଗ ମିଳିବ। ବିଦ୍ୟାର୍ଥୀମାନେ ଖୁସିରେ ସମୟ କାଟିବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ କୁଳଦେବତାଙ୍କୁ, କୁଳଦେବୀଙ୍କୁ ଦୀପ ନୈବେଦ୍ୟ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶି ବିଶେଷଜ୍ଞଙ୍କ ପାଇଁ ଏ ମାସରେ ଆପଣଙ୍କର ଫଳ ମଧ୍ୟମ ରହିଛି। ଦେହ ଅସୁସ୍ଥ ଦେଖାଦେବ ତଥା ଭ୍ରମଣର ଯୋଗ ରହିଛି। ଶୁଭ କାର୍ଯ୍ୟ କରିପାରିବେ ନାହିଁ। ବନ୍ଧୁ ସହଯୋଗ ଆନନ୍ଦିତ ହେବେ। ମହିଳା ବିଦ୍ୟାର୍ଥୀମାନେ ସଫଳ ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଶିବଙ୍କୁ ଜଳଦାନ କରିବା, ଗୁରୁଜନମାନଙ୍କୁ ପ୍ରଣାମ କରିବା ଏବଂ ତାଙ୍କ କଥା ମାନିବା। ଦେଖିବେ, ନିଶ୍ଚିନ୍ତ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶି ମାନଙ୍କ ପାଇଁ ସ୍ୱାସ୍ଥ୍ୟ ଓ ମନ ଭଲ ରହିବ। ପାରିବାରିକ ଶାନ୍ତି ମିଳିବ। ବ୍ୟବସାୟରେ ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ଦ୍ୱାର ଯାତ୍ରାର ଯୋଗ ରହିଛି। ଶୁଭ କାର୍ଯ୍ୟ ଯୋଗ ରହିଛି। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି ମାନଙ୍କ ପାଇଁ ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। ଦୃଢ଼ ସଂକଳ୍ପ ନେଇ କର୍ମକ୍ଷେତ୍ରରେ ଆଗେଇବେ। ଶତ୍ରୁମାନେ ବିରୋଧ କରି ବିଫଳ ହେବେ। ବିଭିନ୍ନ ଶତ୍ରୁର ଆୟରେ ଯୋଗ ରହିଛି। ଗୃହରେ ଉତ୍ସବ ଅନୁଷ୍ଠାନ ହେବାର ଯୋଗ ରହିଛି। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଭଗବାନ ଗୀତା, ଭଗବତ ଗୀତା ଗୋଟିଏ ଅଧ୍ୟାୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି ମାନଙ୍କ ପାଇଁ ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ। ଦୂରଯାତ୍ରାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତି ଦେଖାଦେବ। କୌଣସି ନୂତନ କାର୍ଯ୍ୟ କରିପାରନ୍ତି। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଗୋମାତାଙ୍କୁ ପୂଜା କରନ୍ତୁ, ମାତା ପିତାଙ୍କୁ ସେବା କରନ୍ତୁ, ମନ୍ତ୍ର ଓଁ ଲକ୍ଷ୍ମୀ ନାରାୟଣ ନମ ଜପ କରନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବେ। ବିଛା ରାଶି ମାନଙ୍କ ପାଇଁ ଆପଣଙ୍କ ଦିନ ସାରା ଅସ୍ଥିରତା ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟମ ଫଳ ମିଳିବ। ପାରିବାରିକ ସ୍ୱାସ୍ଥ୍ୟ ଉନ୍ନତି ଘଟିବ। କାର୍ଯ୍ୟକ୍ଷେତ୍ରରେ ଅନେକ ପ୍ରତିବନ୍ଧକ ଦେଖାଦେବ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଦୁଆରକୁ ଲିପି ଗୋମାୟାରେ ଦ୍ୱାର ଲିପିବେ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ରବି ନାରାୟଣାୟ ନମ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶିମାନଙ୍କ ପାଇଁ ଏ ମାସର ଆପଣଙ୍କ ଭୟଭୀତ ହେବେ। ଶତ୍ରୁମାନେ ବିଘ୍ନ ସୃଷ୍ଟି କରିବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ମାନସିକ ଅଶାନ୍ତି ଦେଖାଦେବ। ପୂର୍ବ ଯୋଗ ପୂର୍ବ ଯୋଜନା ପ୍ରତି ଯୋଜନା ସଜାଗ ରହି କାର୍ଯ୍ୟ କଲେ ସଫଳତା ପାଇବେ। ପ୍ରତିକାର, ପ୍ରତ୍ୟେକ ଦିନ ଗାଧୋଇ ସାରି ଲକ୍ଷ୍ମୀ ନାରାୟଣ ପାଠ କରନ୍ତୁ। କୌଣସି ପକ୍ଷୀକୁ ଖାଇବାକୁ ଦେବା ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ଶୁଭଫଳ ପ୍ରାପ୍ତ ହେବେ। ମକର ରାଶିମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଉତ୍ସାହିତ ଯୋଗ ରହିଛି। ଧନ ସମ୍ମାନର ଯୋଗ ରହିଛି। ଦ୍ୱାର ସ୍ଥାପନ ଦିବା ଯୋଗ ରହିଛି। ଜଳ ଶତ୍ରୁତା ସଂସ୍କୃତି ଅନୁଷ୍ଠାନ ଯୋଗର ଯୋଗ ଦେବାର ଯୋଗ ରହିଛି। ପ୍ରତିକାର, ଇଷ୍ଟ ଦେବାଦେବୀ, ଇଷ୍ଟ ଦେବତା ଏବଂ ଦେବୀଙ୍କ ନାମରେ ଏକ ଦୀପଟେ ଜାଳନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆରାଧନା କରନ୍ତୁ। ଆପଣଙ୍କ କ୍ଷେତ୍ରରେ କ୍ଷେତ୍ରପାଳଙ୍କୁ ପୂଜା କରନ୍ତୁ, ଦେଖିବ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭରାଶିମାନଙ୍କ ପାଇଁ ଏ ମାସରେ ପ୍ରଥମାର୍ଦ୍ଧରେ ଆପଣଙ୍କର ପ୍ରତି ଅଶୁଭ ଦେଖାଦେବ। ଭୁଲ ବାଟରେ ପରିଚାଳିତ ହେବାର ଯୋଗ ରହିଛି। ମାନସିକ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବ ଘଟିବ। ଦେହ ମନ ଭଲ ରହିବ ନାହିଁ। ପ୍ରତିକାର, ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ସେବା ସୋମବାର, ଗୁରୁବାର, ଶନିବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ଦେଖିବ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ମୀନରାଶିମାନଙ୍କ ପାଇଁ ଉଚ୍ଚ ଚିନ୍ତାଧାରା, କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଆୟ ଉତ୍ତମ ଦେଖାଦେବ। କୌଣସି କାର୍ଯ୍ୟ କରିବେ, ଭଲ ଫଳ ମିଳିବ। ଦେହ ମନ ଭଲ ରହିବ। ପ୍ରତିକାର, ସକାଳୁ ଉଠି ଗାଧୋଇ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳଘ୍ୟ ଦାନ କରନ୍ତୁ। ଛୋଟ ପିଲାଙ୍କୁ ଶ୍ରଦ୍ଧାରେ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଶୁଭ ଫଳ ପାଇବେ।